ଆଜି ମୁଁ ମୋ ମାମାକୁ ରୋଷେଇରେ ସାହାଯ୍ୟ କରୁଛି। ଆସିକିରି ମୋ ମାମା ଏକା ରୋଷେଇ କରୁଥିଲେ, ମୁଁ ତ ସବୁଦିନ ଖେଳୁଛି। ଭାବିଲି ଆଜି ମୁଁ ମୋ ମାମାକୁ ରୋଷେଇରେ ସାହାଯ୍ୟ କରିବି। ସେଥିପାଇଁ ମାମାକୁ କହିଲି କି ମାମା ଆଜି ମୁଁ ତମକୁ ରୋଷେଇରେ ସାହାଯ୍ୟ କରୁଛି। ମାମା ଭାତ ଆଉ ଡାଲି ବସେଇକିରି ପରିବା କାଟୁଥିଲେ। ମୋ ମାମାଙ୍କୁ କହିଲି ମାମା ତମେ ପରିବା କାଟ, ମୁଁ ଭାତ ଦେଖୁଛି କି ଭାତ ହେଲାଣି କି ନାହିଁ ତମକୁ କହିବି। ତାପରେ ମାମା କହିଲେ ହଉ ଠିକ ଅଛି। ତାପରେ ମୁଁ ଭାତ ବସିକି ଦେଖୁଥିଲି, ଭାତ ହେଇଗଲା, ଡାଲି ବି ସିଝି ଯାଇଥିଲା। ମାମାକୁ କହିଲି କି ମାମା ତମେ ଭାତ ଗାଳି ଦିଅ, ଆଉ ଭାତ ହେଇଗଲାଣି। ତାପରେ ମାମା ଭାତ ଗାଳି ଦେଲେ, ଭାତ ଆମର ହେଇଯାଇଥିଲା। ମୁଁ କହିଲି ମାମା ଦିଅ, ମୁଁ ତମ ଡାଲିଟା ଘୋଟି ଦେବି। ମାମା ମତେ ଡାଲି ଦେଲେ, ମୁଁ ଘୋଟି ଦେଲି। ଡାଲି ଘୋଟି ସାରିଲା ପରେ ମାମା ମତେ ପିଆଜ ଦେଲେ, ମୁଁ କହିଲି ପିଆଜ କାଟି ଦଉଛି, ମାମା ତମେ ଡାଲି ଛୁଙ୍କ କରିଦିଅ। ମାମା ତାପରେ ଡାଲି ଛୁଙ୍କ କରିଦେଲେ। ତାପରେ ମାମା ପରିବା କାଟି ଦେଇଥିଲେ। ଆମର ଆଜି ଲାଉ ସନ୍ତୁଳା ହେଇଥିଲା। ମାମାକୁ କହିଲେ ଦିଅ, ମୁଁ ବି ତମକୁ ଟିକେ ସାହାଯ୍ୟ କରିଦଉଛି ସନ୍ତୁଳା କରିବା। ଯେହେତୁ ମାମାକୁ ଆଜି ସାହାଯ୍ୟ କରିଛି, ସେଥିପାଇଁ ମୁଁ ବି ନିଜ ହାତରେ ଆଜି ନିଜେ ଖାଇ ଦେଇଛି ମାମାଙ୍କୁ ହଇରାଣ